ତୁମେ ଶୁଣିଥିବ ଲୋକ କୁହନ୍ତି ଏ ତ ଲକ୍ଷରେ ଗୋଟିଏ, ବାସ୍ ମୋ ପାଇଁ ସେ ଲକ୍ଷରେ ଗୋଟେ ହେଉଛ ତୁମେ। ମୁଁ ନିଆଁକୁ ଡରିଥାଏ, କାଳେ ଜଳିଯିବିନି ତ। ସ୍ୱପ୍ନକୁ ଡରିଥାଏ, କାଳେ ସେ ମୋତେ ଭାଙ୍ଗିଦେବନି ତ। ହେଲେ ସବୁଠୁ ବେଶୀ ତ ଡରିଥାଏ ତୁମକୁ, କାଳେ ତୁମେ ମୋତେ ଛାଡ଼ି ଚାଲିଯିବନି ତ। ହୃଦୟରୁ ଭଲ ପାଉଛି, ଆଉ ଭଲ ପାଉଥିବି ଯେ ପର୍ଯ୍ୟନ୍ତ ବଞ୍ଚିବି, କେବଳ ତୁମକୁ ହିଁ ଚାହୁଁଥିବି। ମୋର ଗୋଟେ କଥା ସବୁବେଳେ ମନେ ରଖିବ, ମୁଁ ଦୁନିଆକୁ ଭୁଲି ଯାଇପାରେ, ହେଲେ ତୁମକୁ ନୁହେଁ। ଆଖିରେ ଲୁହ ଆସିଯାଏ ଯେବେ ତୁମ ସାଥିରେ ଦେଖା ହୋଇନଥାଏ। ହୃଦୟ ଛଟପଟ ହୁଏ ଯେବେ ତୁମ ସାଥିରେ କଥା ନ ହୋଇଥାଏ। ତୁମ କଥା ମନେ ପଡ଼ିବନି ଏମିତି କେଉଁ ସକାଳ ନଥାଏ, ଆଉ ମୁଁ ତୁମକୁ ଭୁଲି ଶୋଇଯିବି ଏମିତି କେଉଁ ରାତି ହୋଇନଥାଏ। ମୋର ବାସ୍ ଗୋଟେ ଇଚ୍ଛା, ତୁମେ ମୋ ସାଥିରେ ରୁହ। ଜୀବନଟା କିଛି ସମୟ ପାଇଁ ହେଉ ପଛେ ତୁମେ ମୋ ପାଖରେ ରୁହ।